ସାର୍ ଆପଣ କୁଆଡ଼େ ନିଜ ସ୍ତ୍ରୀର ଲୁଗା ସଫା କରୁଛନ୍ତି? ହଁ, କାଁ ହେଲା ଯେ ନାଇଁ, ମାଇଝି ପରେ ଘରର ଲକ୍ଷ୍ମୀ, ତମେ ତ ଖାଲି ଲୁଗାର କଥା କହିଲ, ମୁଇଁ ତ ମୋର ମାଇଝିର ଚପଲ ବି ସଫା କରସି। ଘରେ ଅଛି ମୋର ଚଳନ୍ତା ଠାକୁରାଣୀ, ମନ୍ଦିରକୁ ଯିବି କାହିଁ, ରହିଛି ରହିବି ସଦା ସର୍ବଦା ମାଇଝିର ସେବା ପାଇଁ। ମୋର ପରମ ସୌଭାଗ୍ୟ ଯେ ମୁଇଁ ମୋର ମାଇଝିର ସେବା କରିପାରସି। ତମେମାନେ ବି ମୋର ଦଦାମାନଙ୍କୁ ଏନ୍ତା ରେସ୍ପେକ୍ଟ କର ଯେନ୍ତା ସେମାନେ ବି ତମର ସେବା କରବେ। ସାର୍ ଆପଣ ଲୁଗା ସଫା କଲାବେଳେ ଲାଜ କରନ୍ତି କି ନାହିଁ? ଲାଜ ମୁଇଁ ଲାଜ କାଁ ହେଲା ଯେ କର୍ମି? ଦେଖ, ଆଜିର କାଲିର ଜମାନାରେ ଲାଜ କରବ ବୋଲେ ତମେ ଆଗେ କେବେ ବଢ଼ି ନେଇ ପାର, ବୁଝିଲ? ଆପଣା କାମ ବନ୍ତା ତ ଭାଡ଼ ମେଜା ଜନ୍ତା, ଇ କଥାଟା ସବୁବେଳେ ମାଇଣ୍ଡରେ ସେଟ୍ କରି ରଖିଥିବ, ବୁଝିଲ? ଲାଜର କଥା ବୋଲେ ମୋତେ ଥରେ ନ ଲାଜ ଲାଗିଥିଲା ବୋଲ ତ, ଯେନ୍ ଦିନ ମୋର ମାଇଝି ମୋତେ ବରାତ ଧରିକିରି ବିହା ହେଇ ଆସିଥିଲା। ସାର୍ ଆପଣଙ୍କର ମାଇଝି ବରାତ ଧରିକିରି ଆସିଥିଲେ? ହଁ, ଅଫକୋର୍ସ ମୋର ମାଇଝି ବରାତି ନେଇକିରି ଆସିଥିଲେ। ଆକ୍ଚୁଆଲି ବରାତିଟା ମୁଇଁ ନେଇକିରି ଯିବାର ଥିଲା, ହେଲେ ମୁଇଁ କିନ୍ନରଟେ ବୋଲିକିରି ଯେନ୍ତା ସୋର ପାଇଗଲେ ହେତକୁ ତ ସେମାନେ ବରାତି ଧରିକିରି ଆସିଲେ, ଆର୍ କାଁ କରବ। ହଉ ମୁଇଁ ଯାଏସି, ମାଇଝିର ଲୁଗା ଦୁଇ ଚାରିଟା ସରବରେ ଭିଜେଇ ଦେଇଛେଁ, ଇଆଡ଼ୁ ଯାଇକିରି ସଫା କଲେ ଯାଇକିରି, ନହେଲେ ବହୁତ କଥା ଶୁଣବାକେ ପଡ଼ବା।